चप्पल ले आओगे घर पे। ଚିହ୍ନାଇ ତମେ ପାଞ୍ଚ ଖାଇଛ କ'ଣ ପାଞ୍ଚ କ'ଣ ସତର ହେଲା କ'ଣ ଭାଇ ୟାକୁ ମୋ ପାଖରେ ଛାଡ଼ିଦିଅ ତୁମେ ଯେମିତି ମୋତେ କହୁଥିଲ ମୋ ପାଖକୁ ପଳା ତୋତେ ପସଲା କରିଦେବି ୟାକୁ ମୋ ପାଖକୁ ଛାଡ଼ ଜାଣିନି ମାରିବ ବୋଲିକି କୁଆଡ଼େ ମାରିଲେ ରେ ପୁରା ଜିରୋ କରିଦେଇଥିଲି ରହିଗଲା ମଜା ଦୁଇ ଦୌଡ଼ ଦୁଇ ସଟ୍ ଏ ଭାଇ ଯା
କହ ବେ ମୁଁ କହୁଛି କିଛି ହେବନି ଜୀବନୀ ପାଠ ଭଲ ଏ ମୁଁ ସାରିଦେଲି ମୁଁ ପହଞ୍ଚିବାର ଜାଗାରେ ସେ ଇଏ ବଟନ୍ଟା କ୍ଲିକ୍ କରିଦେଲି ନାଇଁ ଅମ୍ପେୟାର ମତ ଆସିନି।
तू ही जा रोटी दे वीडियो करो ए कोड़ी फिर दे वो ही पा आसो आसो एटी आसो Thank you.
ଚଲି ଏଇଟା ଚଲ ବଢିଆ ବଢିଆ ଥଣ୍ଡା ଖାଲି ବିଞ୍ଚା ଖାଲି ବଲ୍ ଦେଖି ବିଞ୍ଚା କିଛି ନାହିଁ ଛୁଆଟାକୁ ଛାଡ଼ ଦେ କାନ୍ଦି ଗୁଣ୍ଡା ରାତି ମାନେ ସ୍ୱପ୍ନ ଦେଖ ସେଇଭଳିଆ ଦୁଇଟା କାଲି ଡିଫେନ୍ସ କରିଦେ ସେଇଭଳିଆ ଆଉ ଟିକେ ବଡ ବଡ ଦେଖା ହବ ଏଇଟା କଣ ଛୋଟ ହଉଛି ଭଲ ହେଲା ପିଲା ନାଇଁ ରାତି
ସାମ୍ନାରେ ଗୋଟେ ବଡ ଛାତ ଅଛି, ମାରିଲି ସେ ଛାତ ଉପରେ ଉପରେ ଆର ବଲଟା ସେ ଯୋଉ ନୃତି ବଲଟା ଆହୁରି ପଣ୍ଡା ଆହୁରି ଉପରେ ବେ ଦେଖିକି ରିଲୱେ ଚଢ଼ଲା ହଉ ତା ଛୁଆ ନାଇଁ ନାଇଁ ଦିଦି ଗଲେ ଗ୍ରାଉଣ୍ଡ ସୁଜେଇ ଦିଅ ଲୋକ ଆଉ ହେଇଛି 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 ଆଉଟୁ ହଁ କେତେଟା ତ ଟଙ୍କା ନାଇଁ ଛକାଟା ମାରିଛ ମନକୁ ପାଇଛି ଆଉ କେତେ ପିନ୍ଧିକି ଯାଇଛି ଢାମା ଆଉ ତିନି ଓଭର ଅଛି ସରିଗଲା ପଳେଇ ଆସ।